ଆମେରିକାରେ ଭାରତୀୟ ନିର୍ବାଚନୀ ପ୍ରଚାର ଫର୍ମୁଲା ଭାରତୀୟ ଷ୍ଟାଇଲରେ ନିର୍ବାଚନୀ ପ୍ରଚାର ହେଉଥିବା ଫଟୋ ହେଲା ଭାଇରାଲ ମୋଦିଙ୍କୁ ଅନୁକରଣ କରୁଛନ୍ତି କି ଟ୍ରମ୍ପ ସେପଟେ ଓଡ଼ିଆଣୀ ବେଶରେ ହାରିସ ଆଉ ଯୋଗୀଙ୍କ ବେଶ ଧରି ଟ୍ରମ୍ପଙ୍କ ସମର୍ଥନରେ ମସ୍କ ହେଲେ କାହିଁକି ଏମାନେ ଏପରି କରୁଛନ୍ତି ପ୍ରଚାର କ'ଣ ରହିଛି ଏହି ଭାଇରାଲ ହେଉଥିବା ଫଟୋର ସତ୍ୟତା ଗତକାଲି ଆମେରିକାରେ ଅନୁଷ୍ଠିତ ହୋଇସାରିଛି ରାଷ୍ଟ୍ରପତି ନିର୍ବାଚନ ନିଜ ନିଜର ଜନନେତାଙ୍କ ସମର୍ଥନରେ ଭୋଟ ଦେଇ ଆମେରିକାବାସୀ ବାଛି ସାରିଛନ୍ତି ରାଷ୍ଟ୍ରପତି ସାରା ବିଶ୍ୱର ନଜର ଆମେରିକା ଉପରେ ରହିଥିବା ବେଳେ ବର୍ତ୍ତମାନ ବାହାରି ସାରିଛି ଫଳାଫଳ ଯେଉଁଥିରେ ହାରିସ୍କୁ ପଛରେ ପକାଇ ବିଜୟ ଲାଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ରୋଚକ ଥିଲା ଏହି ଲଢ଼େଇ କାରଣ ହାରିସ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଚାଲିଥିଲା କଡ଼ା ଟକ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ମଇଦାନରେ ଟ୍ରମ୍ପ ଏବଂ ହାରିସ୍ ନିର୍ବାଚନ ପ୍ରଚାର ବେଳେ ଆପଣେଇଥିଲେ କି ଭାରତୀୟ ଫର୍ମୁଲା କାରଣ ଏ ଦୁହିଁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଟ୍ରମ୍ପ ଓ କମଲାଙ୍କ ଭାରତୀୟ ବେଶରେ ନିର୍ବାଚନୀ ପ୍ରଚାର ଫଟୋ ଭାଇରାଲ ହେଉଛି ସାରା ବିଶ୍ୱରେ ମୋଦିଙ୍କ ଲୋକପ୍ରିୟତା ରହିଥିବା ବେଳେ ଟ୍ରମ୍ପ ମୋଦିଙ୍କୁ ଅନୁକରଣ କରୁଥିବା ଏହି ଫଟୋରେ ଦେଖିବାକୁ ମିଳିଥିଲା ତେବେ ନିର୍ବାଚନ ପ୍ରଚାର ବେଳେ ମୋଦିଙ୍କ ପାଖରେ ଯେମିତି ଯୋଗୀ ଛିଡ଼ା ହୋଇଥିଲେ ଠିକ୍ ସେମିତି ଟ୍ରମ୍ପଙ୍କ ପାଖରେ ଗେରୁଆ ବସ୍ତ୍ର ପିନ୍ଧି ଏଲନ୍ ମସ୍କ ଥିବା ଫଟୋ ଦେଖିବାକୁ ମିଳିଥିଲା ଆଉ ଏସବୁ ଫଟୋରେ ଓଡ଼ିଆ ରାଜନେତା ଭଳି ଡୋନାଲ୍ଡ ଟ୍ରମ୍ପ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା ସେ ତଳେ ବସି ପତ୍ର ଠୁଙ୍ଗାରେ ଖାଉଥିବାର ନଜର ମଧ୍ୟ ଆସିଥିଲେ ସେପଟେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ପ୍ରଚାର ସମୟରେ ଭାରତୀୟ ସଂସ୍କୃତିକୁ ଆପଣେଇ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନିଜକୁ ଓଡ଼ିଆଣୀ ବେଶରେ ସଜାଇଥିବା ଏହି ଭାଇରାଲ ଫଟୋରେ ଦେଖିବାକୁ ମିଳିଥିଲା। ब्यूरो रिपोर्ट, रिपोर्टर्स टुडे।